ଦୁଇ କୂଳକୁ ହିତା ନହେଲେ ପିତା। ଯଦି ଗୋଟେ ପୁରୁଷ ପୁରୁଷଙ୍କ ଅପେକ୍ଷା ଏଠି ମୁଁ ତ କହିବି ନାରୀମାନଙ୍କର ପ୍ରବଳ ଦୋଷ ଅଛି। କ'ଣ ପାଇଁ? ତୁମର ସ୍ୱାମୀ ଅଛି, ତୁମେ ତୁମର ସ୍ୱାମୀ ଯଦି ଅବାଟକୁ ଯାଇଛି ନା କୌଣସି କାରଣରୁ, ତୁମେ ଭଲରେ ହେଉ କି ମନ୍ଦରେ ହେଉ, ତୁମ ସ୍ୱାମୀକି ତୁମେ ଘରକୁ ଆଣିବ କି ତୁମେ ତୁମ ସ୍ୱାମୀ ସହିତ ଭଲ ମନ୍ଦ ଯାହା କରିପାରିବ, ତା ମାନେ ନୁହେଁ କି ଆଉ କାହା ସହିତ ଆଫେୟାର ବନେଇବ। 2020 ମସିହାରେ ଗୋଟେ ଘଟଣା ଯୋଉଟାକି ମୁଁ ବ୍ୟକ୍ତିଗତ ଭାବରେ ଜାଣିଥିଲି, ସେଇଟା ଗୋଟେ ସତ୍ୟ ଘଟଣା ଥିଲା। ଦେଖନ୍ତୁ, ଗୋଟେ ଲେଡ଼ି ତାର ହଜବ୍ୟାଣ୍ଡ ଥିଲେ, ହଜବ୍ୟାଣ୍ଡ ସହିତ ସେ ରହୁଥିଲା, କିନ୍ତୁ ସେ ଆଉ ଜଣଙ୍କ ଆଉ ଗୋଟେ ପୁରୁଷକୁ ଭଲ ପାଉଥିଲା, କିନ୍ତୁ ସାବିତ୍ରୀ ବ୍ରତ କରିଥିଲା। ଏଇଠି ମୁଁ ପଚାରି ଜାଣିବାକୁ ଚାହେଁ କି ସାବିତ୍ରୀ ବ୍ରତ କାହା ପାଇଁ କଲା। ମନ ଭିତରେ ବହୁ ସମୟରେ ମୋର ପ୍ରଶ୍ନ 2020ରେ ଯେଉଁ ସାବିତ୍ରୀ ପଡ଼ିଥିଲା, ତାପରେ ଯେତେ ସାବିତ୍ରୀ ଆସିଛି ଏବଂ ଆଗକୁ ମଧ୍ୟ ଆସିବ ଏବଂ ମୁଁ ଥିବି, ମୁଁ ସେବେ ମଧ୍ୟ ଭାବୁଥିବି ଯେ ଜଣେ ସ୍ୱାମୀ ଅଛି, ଆମେ ଆଉ ଜଣଙ୍କ ସହିତ ଆଫେୟାର ବନଉଛନ୍ତି, ଆଉ ସେ ଜାଗାରେ ଆମେ ସାବିତ୍ରୀ ବ୍ରତ କାହା ପାଇଁ କରୁଛନ୍ତି? ଏଠି ପୂଜାକୁ ଅବମାନନା ହଉନି କି? ସ୍ୱାମୀ ପାଇଁ ସାବିତ୍ରୀ କରାଯାଏ, ସାବିତ୍ରୀ କରିବନି ତ କରିବନି। ତା ମାନେ ଦିଦିଟା ଆଫେୟାର ଥାଇକି ସାବିତ୍ରୀ କରୁଛ, ପୂଜା କାହା ଆଡକୁ ଯାଉଛି? କି ପ୍ରକାର ଭକ୍ତି ଅଛି ଯୋଉଠି ସ୍ୱାମୀ ପ୍ରତି ଭକ୍ତି ନାହିଁ, ଆଉ କାହା ସ୍ୱାମୀ ପ୍ରତି ଭକ୍ତି ଅଛି? ସେ ଜାଗାରେ ପୂଜା କାହା ପାଇଁ କରାଯାଉଛି? ଖାଲି ଏଇଟା ଗୋଟିଏ ନୁହେଁ, ଏଠି କେତେ ଜଣ ନାରୀଙ୍କ ପାଇଁ ନା, ଟୋଟାଲ ନାରୀ ଜାତିକୁ ଏଠି ଖରାପ ହଉଛି। କ'ଣ ପାଇଁ? ଗୋଟିଏ ନାରୀ ଭୁଲ କରିବ କହିବେ ନାରୀ ଭୁଲ କଲା, ଆଉ ନାରୀମାନଙ୍କର ବି କ'ଣ ଭୁଲ ନାହିଁ? ଯଦି ଗୋଟେ ପୁଅଟା ମାନେ କାହା କାହାର କି ସପୋଜ ପ୍ରୋବ୍ଲେମ ଅଛି, ତୁମେ ଫ୍ରେଣ୍ଡସିପ୍ ଥାଉ ଯାହା ଥାଉ, ସବୁବେଳେ ଚେଷ୍ଟା କର ଅନ୍ୟର ଘର ବସିବା ପାଇଁ, କେବେ କାହା ଘର ଭାଙ୍ଗିବାକୁ ନୁହେଁ, ଘୁଷୁରୀ ଯାଇକି ନଳାରେ ମୁହଁ ମାରେ, କିନ୍ତୁ ସିଂହ ହେଇକି ରହିବାକୁ ଚେଷ୍ଟା କର। ସିଂହ ସବୁବେଳେ କ'ଣ କରେ? ସିଂହର ଯଦି ମାନେ ମାଂସ ହେଲାନି, ଘାସ ଖାଇକି ତ ସେବେ ମରିଯିବ, ପଛେ ଘାସ ଖାଇବନି, କିନ୍ତୁ ଘୁଷୁରୀ ଯାଇକି ନଳାରେ ମୁହଁ ମାରେ। ତେଣୁ ଇଜ୍ଜତର ସହିତ ବଞ୍ଚ ନା, କ'ଣ ପାଇଁ ନିଜର ଇଜ୍ଜତକୁ ଏମିତି ଏଡ଼େସେଡ଼େ ଏମିତି ବିକ୍ରି କରିଦେଉଛ? 50 ଜାଗାରେ ରିଲେସନ୍ ରଖିବା, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠେଇବା, ଭିଡ଼ିଓ ବନେଇବା, ଏଗୁଡ଼ା ସବୁ କ'ଣ? ଏଗୁଡ଼ା କ'ଣ ସବୁ ଗୋଟେ ସଭ୍ୟ ସମାଜର ଗୋଟେ ପରିଚୟ? ଯେଉଁମାନେ ପ୍ରକୃତରେ ବିବେକ ଥିବ, ଜ୍ଞାନ ଥିବ, ସେମାନେ ପ୍ରେମ ଆସୁଛି କୁଆଡୁ? କି ପ୍ରେମ? ପ୍ରେମର ସଂଜ୍ଞା ଏଇଆ ନୁହେଁ, ପରକୀୟା ପ୍ରୀତିରେ କେତେ ଜଣ ସକ୍ସେସ ହେଇଛନ୍ତି, ଏ ସମ୍ପର୍କ କେତେ ଦିନ ଯାଇଛି? 6 ମାସରେ ଗୋଟେ ଆଫେୟାର, ଯିଏ ସ୍ୱାମୀକି ଛାଡ଼ି ଆଉ ଗୋଟେ ସ୍ୱାମୀ ଆଉ ଗୋଟେ ପୁରୁଷ ପାଖକୁ ଯାଇପାରୁଛି ନା, ସେ 6 ମାସ ପରେ ଆଉ ଗୋଟେ ପୁରୁଷ ପାଖକୁ ଯାଇପାରିବ? ଗୋଟେ ପୁରୁଷ ଯଦି ତାର ସ୍ତ୍ରୀକୁ ଛାଡ଼ିକି ଆଉ ଗୋଟେ ସ୍ତ୍ରୀ ପାଖକୁ ଯାଉଛି, ସେ ଆଉ ଗୋଟେ ନାରୀ ପାଖକୁ ବି ଆଉ ଗୋଟେ ସ୍ତ୍ରୀ ପାଖକୁ ଯାଇପାରିବ? ଇଏ ସବୁ ଲଙ୍ଗ୍ ଟର୍ମର ଜିନିଷ ନୁହେଁ, ଲଙ୍ଗ୍ ଟର୍ମର ଜିନିଷ ହେଉଛି ଆପଣଙ୍କର ନିଜ ଭିତରେ ଯେଉଁ ପ୍ରତିଭା ଅଛି ନା, ତାକୁ କରିକି ଦେଖାନ୍ତୁ। ଭଲ ପାଇବା କି ଭଲ ପାଇବା? ଭଲ ପାଇବା ଭଲ ପାଇବା କିଛି ଏସବୁ ନାହିଁ, ରକ୍ତ ମାଂସ ଶରୀର କି ଭଲ ପାଇବା? ତା ଭିତରେ ଭଲ ପାଇବା, ଦେଖନ୍ତୁ ଗୋଟେ ମାନେ ଯେଉଁମାନେ ବଡ଼ ବଡ଼ ଷ୍ଟାର ଅଛନ୍ତି ସେମାନଙ୍କୁ ତ ତାଙ୍କ ପାଇଁ ତ ପାଗଳ ଲୋକମାନେ, ଭଲ ପାଇବା ସେଇଠି କୁହେ। ଏମିତି ନିଜ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣ, ତାକୁ ହିଁ ବିକଶିତ କର, ସେଇଥିରୁ ତ ଲୋକମାନଙ୍କର ଭଲ ପାଇବେ ନା। ଗୋଟିଏ ଲୋକର ଭଲ ପାଇବାକୁ, ଭଲ ପାଇବା ତ ଏସବୁ ପ୍ରଥମ କଥା କହିବି, ଭଲ ପାଇବାକୁ କଥା କହିଲେ ତ ମାନେ ବିରକ୍ତି ଲାଗେ। ଭଲ ପାଇବା ଆଦମ ନୁହେଁ, କାହାର ଘର ଭାଙ୍ଗନି, ଇଏ ସବୁ ପ୍ରକୃତିର ସବୁ କିଛି ଓଲଟିକି ଆସିବ, କାହା ମନରେ କଷ୍ଟ ଦିଅନି। ବିବାହ କଲା ବେଳକୁ ଭଲ 2-4 ମାସ ଭଲ ହେଉଛି, ଯାହା ବି ଅଣ୍ଡରଷ୍ଟାଣ୍ଡିଂ ନିଜ ଭିତରେ ରହୁଛି ତାକୁ ଠିକ୍ କର, କିନ୍ତୁ ଅନ୍ୟ କୁଆଡ଼େ ଯାଉନି। ଅନ୍ୟ କୁଆଡ଼େ ଗଲେ ଯେମିତି ଗୋଟେ ପୂର୍ବରୁ ସରୋଜ ମୋତେ କହିଲ କି ମୁଣ୍ଡ ଗଡ଼ିଲା, ଇଏ ଜେଲ୍ ଗଲା, ଇଏ ଘଟଣା ଆଗକୁ ମଧ୍ୟ ଘଟିବ। ତେଣୁ ସଚେତନ ଜାଗ୍ରତ କାହିଁକି ହବନି? କ'ଣ ପାଇଁ ହବନି? ଏଇ ଯେଉଁ ପ୍ରେମ, ଇଏ ଭଲ ପାଇବା, ଇଏ ସବୁ ଶୋଭା ପାଏ ନା। 45 ବର୍ଷ 50 ବର୍ଷ ବୟସରେ ପ୍ରେମ ଆସୁଛି କୁଆଡୁ? କି ପ୍ରେମ? ପ୍ରେମର ସଂଜ୍ଞା ଏଇଆ ନୁହେଁ କି ଆମେ ଆଜି ଗୋଟେ ଭଲ ପାଇଲେ କାଲି ଗୋଟେ ଭଲ ପାଇବା, ତା ପରଦିନ 2 ମାସ ପରେ ଆଉ ଗୋଟେ ଭଲ ପାଇବା, ଏଗୁଡ଼ା ସବୁ ଭଲ ପାଇବା ନୁହେଁ। 5ଟା ବାହା ହେଇଯିବା 7ଟା ବାହା ହେଇଯିବା, ଫ୍ଲଡ଼ରେ ଫ୍ଲଡ଼ କରିବା, ଏଗୁଡ଼ା ସବୁ ତ ଭଲ ପାଇବା ନୁହେଁ। ଏଗୁଡ଼ା କି ଭଲ ପାଇବା ନା? ସେ ସଂସାର ଠିକ୍ ରହିବ ନା? ସେ ଘର ଉଜୁଡ଼ୁଛି ତ ବହୁତ କିଛି।